ରେଢ଼ାଖୋଲ ସହରରେ ଜାତୀୟ ତମାଖୁ ନିୟନ୍ତ୍ରଣ ବିଭାଗ ଓ ପୋଲିସ ବିଭାଗ ତରଫରୁ ମିଳିତ ଭାବେ ଚଢ଼ଉ କରି 10,000 ଟଙ୍କା ଜରିମାନା ଆଦାୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ମଙ୍ଗଳବାର ଦିନ ଜାତୀୟ ତମାଖୁ ନିୟନ୍ତ୍ରଣ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ଉ କରି 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଖାଦ୍ୟ ନିରାପତ୍ତା ଏବଂ ମାନକ ଅଧିନିୟମ ଅନୁସାରେ ଆଠଟି ଖାଦ୍ୟ ବ୍ୟବସାୟୀଙ୍କଠାରୁ 4,300 ଟଙ୍କା ଜରିମାନା ଆଦାୟ କରିବା ସହ 18 କିଲୋଗ୍ରାମ ବାସି ଏବଂ ରଙ୍ଗ ମିଶ୍ରିତ ଖାଦ୍ୟ ନଷ୍ଟ କରାଯାଇଛି। ସେହିଭଳି କୋଟପା ଅଧୀନରେ ସ୍କୁଲ, କଲେଜ, ବସଷ୍ଟାଣ୍ଡ ପାଖରେ 32ଟି ଦୋକାନରୁ ସିଗାରେଟ୍ ଓ ତମାଖୁ ବିକ୍ରିକୁ ନେଇ 5,700 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏଥିରେ ଏନ୍ଟିସିପି ପରାମର୍ଶଦାତା ସ୍ୱାଗତିକା ବେହେରା, ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରତାପ ରୁଦ୍ର ମଣ୍ଡଳ, ଅଞ୍ଜୁ ଏକା, ଅବକାରୀ ବିଭାଗ ଅଧିକାରୀ ପବିତ୍ର ମୋହନ ମାଝୀ, ପୋଲିସ କର୍ମଚାରୀ ଶଙ୍କର ମହାନନ୍ଦ ସହିତ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ।